ହ୍ୟାଲୋ ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ। Welcome back to our channel. ମୁଁ କ'ଣ କଲି, ମୁଁ କ'ଣ ଶିଖିଲିର ମୋର ଡେ 3 ବ୍ଲଗ୍ରେ ଆପଣ ସମସ୍ତଙ୍କୁ ମୁଁ ନେଇକି ଆସିଛି ଉରୁଗୁଏର ଗୋଟେ ଫେମସ୍ ପ୍ଲେସ୍, ଯେଉଁଟାକି ପ୍ଲାଜା ଇଣ୍ଡିପେଣ୍ଡେନ୍ସିଆ। ଏଇଠୁ ଆମେମାନେ ବ୍ଲଗ୍ କରିବା ସାଇକ୍ଲିଂର ଫନ୍ ଆଉ କପଲ୍ ମୋମେଣ୍ଟସରେ। ତ ଆମେମାନେ ଗୋଟେ ବହୁତ ବଢ଼ିଆ ଅନପ୍ଲାନ୍ଡ ସାଇକେଲ ରାଇଡ଼୍ରେ ପଳେଇଗଲୁ, ଯେଉଁଠିକି ୱେଦର୍ ଆଉ ରୋଡ଼ ଦୁଇଟାକ ବହୁତ ଆମେଜିଂ ଥିଲା। ମଣ୍ଟେଭିଡ଼ିଓର ଏଇ ସାଇକ୍ଲିଂ ରୋଡ଼ଟା ବହୁତ ସେଫ୍ ଆଉ ବ୍ୟୁଟିଫୁଲ୍। ଏଇଟା 18 ଦେ ହୁଲିଓ ଆଭେନ୍ୟୁ ଠାରୁ ପ୍ଲାଜା ଇଣ୍ଡିପେଣ୍ଡେନ୍ସିଆ ପର୍ଯ୍ୟନ୍ତ ସାଇକେଲର ପାଥ୍ ଗୋଟେ ଅଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଏଠି ଗ୍ରୀନ୍ କଲର୍ରେ ମୋର ଭିଡ଼ିଓରେ ଆସିବ। ଆଉ ଏଠାକାର ଆର୍କିଟେକ୍ଚର୍ ବହୁତ ବଢ଼ିଆ। ମୁଁ ମୋ ହଜବେଣ୍ଡ ସହିତ ସାଇକେଲ ରାଇଡ଼୍ କରିବାର ଫିଲିଙ୍ଗସଟା ଅନେଷ୍ଟଲି ବହୁତ ପିସଫୁଲ୍ ଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ମୋତେ ଏତେ ସୁନ୍ଦର ଲାଗୁଥିଲା ଯିବା ପାଇଁକି। ଏ ପ୍ଲେସ୍ଟାର ଆର୍କିଟେକ୍ଚର୍ ଆଉ ଯେଉଁ ହିଷ୍ଟୋରିକାଲ୍ ଭାଇବ୍ ମନକୁ ବହୁତ ଶାନ୍ତି ଦେବ। ଯେତେବେଳେ ତୁମେମାନେ ସେ ରୋଡ଼ ମଝିରେ ଯାଉଥିବ, ଏତେ ଖୁସି ଲାଗିବ। ଯେଉଁ ଚିଲ୍ ୱେଦର୍ ଆଉ ବ୍ୟୁଟିଫୁଲ୍ ଦି ସାଇଡ଼୍ର ଆର୍କିଟେକ୍ଚର୍ ସତରେ ବହୁତ ଭଲ ଲାଗେ। ଏଇ ମାନେ କ'ଣ କହିବି, 2 ଜଣ ମିଶିକି ଟ୍ରାଭେଲ୍ କରିବା, ଏକ୍ସପ୍ଲୋର୍ କରିବା ଆମର ଗୋଟେ ବହୁତ ହବି। ସ୍ମଲ୍ ସ୍ମଲ୍ ମୋମେଣ୍ଟକୁ ଏନ୍ଜୟ କରିବା ଆମ ପାଇଁକି ଗୋଟେ ବହୁତ ଭଲ ଲାଗିଥାଏ। ସେଇଟା ମୋତେ ବହୁତ ବହୁତ ହି ଭଲ ଫିଲ୍ ହେଉଥିଲା। କହିପାରିବିନି, ଫିଲିଙ୍ଗସ୍ ଗୋଟେ ଏମିତି ଜିନିଷ, ସେଇଟା ନିଜେ ହିଁ ମଣିଷ ଫିଲ୍ କରିପାରେ। କିନ୍ତୁ ଏତେ ଛୋଟ ବ୍ଲଗ୍ଟେ ମୁଁ ଆପଣ ସମସ୍ତଙ୍କ ପାଇଁ ଏଇଥିପାଇଁ ଆଣିଲି, ହୁଏତ ଆପଣମାନେ ବି କେବେ କେବେ ସାଇକ୍ଲିଂ ରାଇଡ଼୍ରେ ଯାଆନ୍ତୁ। ଯେଉଁଠି ବି ରହୁଛନ୍ତି, ସେଠି ଯାଆନ୍ତୁ, ଦେଖନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆମେମାନେ ଆମ ଛୁଆ ଦିନରେ କରୁଥିଲେ। ଆଜିକାଲି ତ ସମସ୍ତଙ୍କ ପାଖରେ କାର୍, ଗାଡ଼ି ସବୁ ହେଇଗଲାଣି। ଏଠି କିନ୍ତୁ ବହୁତ ଲୋକମାନେ ସାଇକେଲ ୟୁଜ୍ କରନ୍ତି। ସେଥିରେ ଆମେମାନେ ହେଲ୍ଦି ବି ରହିବା ଆଉ ଫିଟ୍ ବି ରହିବା। ତା ସହିତ ଲୋକମାନେ ସବୁ ରାସ୍ତାରେ ବି ଦେଖନ୍ତୁ, ଯେଉଁଠି ଆପଣଙ୍କର ଇଚ୍ଛା ହେଲା ଆପଣ ଓହ୍ଲେଇ ପଡ଼ିବେ। ବଟ୍ ଯେଉଁଠି ଛୋଟ ଛୋଟ ପିଲାମାନଙ୍କୁ ନେଉଛନ୍ତି, ହେଲମେଟ୍ ନିଶ୍ଚୟ ନେବେ, କାହିଁକି ନା ଏଇଠି ତ ବିନା ହେଲମେଟ୍ରେ ଆଲାଉଡ଼୍ ନାହିଁ। ବଟ୍ ଏଇଟା ସାଇକେଲ ରୋଡ଼ ଥିଲା ବୋଲି ଆମେମାନେ ସେଇଠି ଯାଉଥିଲୁ। ତଥାପି ମୁଁ ମୋର ନିଜର ସେଫ୍ଟିକୁ ଆଗ ଦେଖିକି ଯେତିକି ଯାହା ହେଇପାରିଲା, ମୁଁ ସେତିକି ଭିଡ଼ିଓଜ୍ ନେଲି ଆପଣମାନଙ୍କ ପାଇଁ। ହୁଏତ ଆପଣମାନେ ଏଇଥିରୁ କେତେ କ'ଣ ଦେଖିପାରିବେ, ଜାଣିପାରିବେ, କହିପାରିବେନି, ବଟ୍ ଡେଫିନେଟଲି ଆପଣଙ୍କୁ ବହୁତ ଭଲ ଲାଗିବ ଯେତିକି ବି ଦେଖାଯିବ। ସତରେ ଜୀବନର ପ୍ରତିଟି ରାସ୍ତା ହେଉଛି ବହୁତ ସୁନ୍ଦର। ଆପଣମାନେ ଯେତେବେଳେ ନିଜ ଲୋକ ସାଙ୍ଗରେ କେଉଁ ବି ରାସ୍ତାରେ ଯାଆନ୍ତି, ସେଠି ଶାନ୍ତି ନିଶ୍ଚୟ ଅନୁଭବ କରିବେ। ଖୁସି ରହିବା ପାଇଁକି କିଛି ଗୋଟେ ବଡ଼ ଦରକାର ନାହିଁ। ଗୋଟେ ଭଲ ସାଥୀ ଆଉ ଗୋଟେ ଭଲ ମନର ଦରକାର ଅଛି, କେବଳ ଭଲ ଜାଗା ନୁହେଁ। ଏଠି ଆପଣ କେଉଁ ବି ଜାଗାକୁ ଆପଣ ନିଜ ସାଥୀ ସହିତ ଗଲେ ମନର ବହୁତ ଖୁସି ଲାଗେ ଆଉ ସେଠାରେ ଗୋଟେ ନୂଆ ସ୍ମୃତିଟେ ବି ତିଆରି ହୁଏ। ସତେ, ଆପଣମାନେ ବି ଏମିତି ଯାଆନ୍ତୁ ଆଉ ନିଜର ମନକୁ ଖୁସି କରନ୍ତୁ। ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ।